ମୟୂରଭଞ୍ଜ ଯଶୀପୁର ବଜାର ଅଞ୍ଚଳ ସମେତ ପଦ୍ମପୁର ଗୌଡ଼ଗାଁ ଅଞ୍ଚଳରେ ପାଗଳା କୁକୁର କାମୁଡ଼ିବାରୁ ଉଭୟ ମହିଳା ଓ ପୁରୁଷ 21 ଜଣ ଆହତ ହୋଇଛନ୍ତି। ସମସ୍ତେ ଯଶୀପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣ ଗୁରୁତର ଆହତଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁଇ ତିନୋଟି କୁକୁର ପାଗଳ ହୋଇ ଲୋକଙ୍କ ଉପରେ ଆକ୍ରମଣ କରୁଥିବାରୁ ଯଶୀପୁର ଅଞ୍ଚଳର ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।